ଓଡ଼ିଶାରେ ସିପିଆଇର ଜାତୀୟ କାର୍ଯ୍ୟକାରୀ କମିଟିର ବୈଠକ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଆମେ ଭାରତବର୍ଷର ରାଜନୈତିକ ପରିସ୍ଥିତି, ସାମାଜିକ ପରିସ୍ଥିତି ଓ ଅର୍ଥନୈତିକ ପରିସ୍ଥିତି ସମ୍ପର୍କରେ ବିଶଦ ଭାବରେ ଆମେ ଆଲୋଚନା କରୁଛୁ। ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ବିଜେପିର ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ସରକାର ଏ ଦେଶକୁ ଦୁର୍ଦ୍ଦିନ ଭିତରକୁ ଠେଲି ଦେଇଛି। ଭାରତବର୍ଷର ଅର୍ଥନୀତି ତଳକୁ ତଳକୁ ଯାଉଛି, ଦରଦାମ ନିୟନ୍ତ୍ରଣରେ ନାହିଁ, ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ନାହିଁ, ଟଙ୍କା ତଳକୁ ତଳକୁ ଖସୁଛି। ଭାରତବର୍ଷର ବିଦେଶ ନୀତିକୁ ନେଇକି ପେଣ୍ଟାଗନ ସାଙ୍ଗରେ ଯୋଡ଼ି ଦେଇଛନ୍ତି, ବେକାରୀ ହୁଏ କି ବଢ଼ୁଛି, ଅର୍ଦ୍ଧବେକାରୀ ହୁଏ କି ବଢ଼ୁଛି, ନୂଆ ନିଯୁକ୍ତି ସୃଷ୍ଟି ହୋଇପାରୁନି ଏବଂ ଏ ଦେଶ ସବୁଠୁ ବଡ଼ ଅସମୟ ଦେଇକି ଗତି କରୁଛି। ଯେତେବେଳେ ଏ ଦେଶର ଯୁବକ ପ୍ରଶ୍ନ କରୁଛି ଯେ ଆମକୁ ପାଇଁ ନିଯୁକ୍ତି କ'ଣ ପାଇଁ ନାହିଁ, ନୂଆ ନିଯୁକ୍ତି କ'ଣ ପାଇଁ ସୃଷ୍ଟି ହେଉନି, ବନ୍ଦ କଳକାରଖାନାକୁ କାହିଁକି ଖୋଲା ହେଉନି, କ'ଣ ପାଇଁ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଉନାହାନ୍ତି, ସେତିକି ବେଳେ ସାମ୍ପ୍ରଦାୟିକ ବିଭେଦ, ଜାତିଗତ ବିଭେଦ ତିଆରି କରିବା ପାଇଁ ଚେଷ୍ଟା କରାହେଉଛି। ଭୋଟର ଧ୍ରୁବୀକରଣ ମାଧ୍ୟମରେ, ସାମ୍ପ୍ରଦାୟିକ ଧ୍ରୁବୀକରଣ ମାଧ୍ୟମରେ ବିଜେପି କିଛି ରାଜ୍ୟରେ ଜିତିବା ପରେ ଅଧିକ ମତୁଆଲା ହୋଇକି ଭାରତବର୍ଷରେ ସାମ୍ପ୍ରଦାୟିକ ତାଣ୍ଡବ ତିଆରି କରିବା ପାଇଁ ଉଦ୍ୟମ କରୁଛି। ଭାରତବର୍ଷରେ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ନାଁରେ ଯେଉଁ ପ୍ରାକୃତିକ ସମ୍ପଦ ଆମ ପାଖରେ ଅଛି, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆମ ପାଖରେ ଅଛି, ତାକୁ ସବୁ ଘରୋଇ କ୍ଷେତ୍ରକୁ ଟେକିଦେବା ପାଇଁ ଉଦ୍ୟମ କରୁଛି। ଭାରତବର୍ଷ ଲୋକ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି, ମହିଳାମାନଙ୍କ ଉପରେ, ଯୁବକମାନଙ୍କ ଉପରେ, ଛାତ୍ରମାନଙ୍କ ଉପରେ, ସଂଖ୍ୟାଲଘୁ ଉପରେ, ଦଳିତମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଚାଲିଛି, ଭାରତବର୍ଷର ସମ୍ବିଧାନ ଉପରେ ପ୍ରଚଣ୍ଡ ଆକ୍ରମଣ ଚାଲିଛି। ଗୋଟେ ଉଦ୍ୟମ ହେଉଛି ଯେ ଭାରତର ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଏ ଆକ୍ରମଣ ଏ ଦେଶ ବିରୁଦ୍ଧରେ, ତେଣୁ ଆମେ ନିଷ୍ପତ୍ତି କରିଛୁ ଏ ଆମେ ସମଭାବାପନ୍ନ ଦଳମାନଙ୍କୁ ନେଇକି, ବାମପନ୍ଥୀ ଗଣତାନ୍ତ୍ରିକ ଦଳମାନଙ୍କୁ ନେଇକି ଆମେ ବିଜେପିକୁ ହରାଇବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ। କୌଣସି ପରିସ୍ଥିତିରେ 2024ରେ ଯେମିତି ବିଜେପି କ୍ଷମତାକୁ ଆସିପାରିବ ନାହିଁ, ସେଇଥିପାଇଁ ପଦକ୍ଷେପ ନେବୁ। ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ଯେ ବିଜେଡ଼ି ବିଜେପି ଭିତରେ ଗୋଟେ ଅଲିଖିତ ଚୁକ୍ତି ହୋଇଛି, ଗୋଟେ ଅଲିଖିତ ମେଣ୍ଟ ହୋଇଛି, ଏଭଳି ପ୍ରତୀୟମାନ ହୋଇଛି ଯେ ବିଜେଡ଼ି ଯେମିତି ବିଜେପି ଦ୍ୱାରା ଭୟଭୀତ ହୋଇକି ଏଇଠି ଅଛି ଏବଂ ଦିଲ୍ଲୀରୁ ଯାହା ଇସାରା ଦିଆହେଉଛି, ଯାହା ନିର୍ଦ୍ଦେଶ ଦିଆଯାଉଛି, ତାକୁ ଏଇଠି ବିଜେଡ଼ି କାର୍ଯ୍ୟକାରୀ କରୁଛି ଏବଂ ବିଜେଡ଼ିର ସହାୟତାରେ, ରାଜ୍ୟ ସରକାରଙ୍କ ସହାୟତାରେ ବିଜେପି ପ୍ରସାର ଲାଭ କରୁଛି। ଭାରତ ଓଡ଼ିଶାରେ ସାମ୍ପ୍ରଦାୟିକ ଶକ୍ତିମାନେ ପ୍ରସାର ଲାଭ କରୁଛନ୍ତି, ତେଣୁ ଆଗାମୀ ନିର୍ବାଚନରେ ବିଜେଡ଼ି ବିଜେପି ବିରୁଦ୍ଧରେ ଅନ୍ୟ ସମଭାବପନ୍ନ ଦଳମାନଙ୍କୁ ନେଇକି ଆମେ କେମିତି ଲୋକଙ୍କ ଦ୍ୱାରା ଆଦୃତ ହେଲା ଭଳି ଗୋଟେ ବିକଳ୍ପ ସରକାର ଓଡ଼ିଶାରେ ଦେଇପାରିବୁ, ତା ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ।